ଆମେ ଉଠିଛୁ। ମନ୍ଦିର ବନ୍ଦ ବୋଧେ, କବାଟ ପଡ଼ି ଯାଇଛି। କେତେ ସୁନ୍ଦର ଗଛ, କେତେ ବଢ଼ିଆ ଗଛ, ଗୋଟେ ଗଛଟା ସୁନ୍ଦର, ବହୁତ ସୁନ୍ଦର। ତୁର୍କାନିଗୁଡ଼ା ଶିବ ମନ୍ଦିର। ଆଜ୍ଞା, ମନ୍ଦିର ବନ୍ଦ ହେଇଯାଇଛି କି? ଖୋଲା ଅଛି ନା? ସୁନ୍ଦର ମନ୍ଦିରଟା ଦେଖନ୍ତୁ ବୋଲିକି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କ'ଣ ଅଭିଷେକ ଅଛି ଆଜ୍ଞା ନା କ'ଣ? ଆଚ୍ଛା ଆଚ୍ଛା, ଟିକେ ଆମେ ଆସିପାରିବୁ କି ଭିତରକୁ ନା ଆସିବାର ନାହିଁ? ହଁ, ଟିକେ ଦର୍ଶନ କରିଦେବା। ଏତେ ଦିନ ରହିକି ମୁଁ ଏବେ ଆସିନି ଦର୍ଶନ, ପ୍ରଥମ ଥର। ବାସ ବାସ, ଟିକେ ମୁଣ୍ଡିଆ ମାରି ପଡ଼େ ଭଗବାନଙ୍କୁ। ଆକ୍ଚୁଆଲି ମୁଁ ରହୁଛି ମୁମ୍ବାଇରେ, ଗୁଣପୁର ଘର, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଆଉ ଆସିଲି ଏପର୍ଯ୍ୟନ୍ତ, ଦେଖିନଥିଲି, ଖାଲି ଶୁଣିଥିଲି। ଆଉ ଫେସବୁକ୍ରେ କିଏ ଗଲେ ପକେଇଲେ ଦେଖିବା କଥା। ନୀଳକଣ୍ଠେଶ୍ୱର, ତୁର୍କାନିଗୁଡ଼ା ନୀଳକଣ୍ଠେଶ୍ୱର। ଆଚ୍ଛା, ଆଉ ଏଗୁଡ଼ାକ ଭିଡ଼ିଓ ମୁଁ ବନାଉଛି ମୁଁ ୟୁଟ୍ୟୁବ୍ରେ ପକେଇବା ପାଇଁ, କେବେ ହେଲେ ମୁଁ ସେ ଦେଖିବା ପାଇଁ। ଆଚ୍ଛା, 200 ବର୍ଷ ପୁରୁଣା? ଆଚ୍ଛା, ମାନେ ରାଜା ମହାରାଜ ଟାଇମ୍ରେ କିଏ ବନେଇଛନ୍ତି ନା କ'ଣ? ମନ୍ଦିର ବନେଇଛନ୍ତି। ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ଏଇସବୁ ସେ ପୁରୁଣା ଦେବୀ ଦେବା ନା ପଥରର ନା? ଆଣିକି କୋଉଠୁ ଆଣିକି ରଖିଛନ୍ତି ଏଗୁଡ଼ାକ? ଆଚ୍ଛା, ଫଟୋ ଗୋଟେ ଦିନ ନେଇଯିବା। ହଁ ହଁ, ଠିକ୍ ଅଛି ଠିକ୍ ଅଛି। ଆଚ୍ଛା, ଆପଣ ମୁଖ୍ୟ ପୂଜାରୀ ନା ଏଠାର? ଆପଣ ମୁଖ୍ୟ ପୂଜାରୀ ନା? ଆଉ ଆଚ୍ଛା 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 ଆଚ୍ଛା, ଆକ୍ଚୁଆଲି ମୁଁ ରହୁଛି ମୁଁ ଗୁଣପୁରରେ ହିଁ, କିନ୍ତୁ ମୁଁ ଗୁଣପୁର ପିଲା ହିଁ, ମୁଁ ମୁମ୍ବାଇରେ ରହୁଛି। ଏତେ ପର୍ଯ୍ୟନ୍ତ ମୋତେ ଏତେ 33 ବର୍ଷ ହେଲାଣି, ମୁଁ ଏପର୍ଯ୍ୟନ୍ତ ମୁଁ ଦର୍ଶନ କରିନି। ଏବେ ମୋର ପ୍ରଥମ ଦର୍ଶନ ତୁର୍କାନିଗୁଡ଼ା ନୀଳକଣ୍ଠେଶ୍ୱର। ଆଚ୍ଛା, ଆଚ୍ଛା, କିନ୍ତୁ ଭଲ ଲାଗିଲା, ମାନେ ଟାଉନ୍ଠୁ ବହୁତ ଦୂର ବି ନୁହଁ, ପାଖ ବି ନୁହଁ, ଆଉ ଏକଦମ ଗାଁ ପରିବେଶ, ଗାଁ ପରିବେଶ ଏକଦମ ସବୁଜ ଚାରିଆଡ଼େ, ବଡ଼। ଏ ଗଛଟାକୁ ଦେଖି ବହୁତ ଖୁସି ଲାଗିଲା, ଏ ବଟ ଗଛଟା ଦେଖି ବିଶାଳ ହେଇଛି, ବଟ ଗଛଟା ବିଶାଳ, ବଟ ଗଛଟା। ଆଚ୍ଛା, ହେଲେ 80 ସାଲ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାରେ ଏଇଟା ମାନେ ସବୁ ପାଣି କିଛି ହେଇନି ନା? ଡ୍ୟାମେଜ୍ କିଛି ହେଇନି? ଆଚ୍ଛା, ରାଜା ମହାରାଜ ଟାଇମ୍ରେ ହିଁ ଏଇଟା ହେଇଥିବ ନା? ଆଚ୍ଛା, ଗୁଣପୁର ରାଜା ଯେଉଁ ଥିଲେ ସେଇ ଟାଇମ୍ ନା? ଆଉ ନା ପାଳାଖଣ୍ଡ ରାଜା କିଏ? ଜୟପୁର ବିକ୍ରମ ଦେବ ମହାରାଜ। ହଁ, ନନ୍ଦପୁର। ହଁ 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 ହଁ, ଆଚ୍ଛା ଆଚ୍ଛା, ହଉ ଆସୁଛି ଆଜ୍ଞା, ଧନ୍ୟବାଦ, ନମସ୍କାର। ଆଚ୍ଛା, ରାମଲିଙ୍ଗେଶ୍ୱର ଆମର ଯେଉଁ ପୁରୁଣା ପେଟ୍ରୋଲ ପମ୍ପ, ବାଘୁଆ ମନ୍ଦିର। ଆଚ୍ଛା, ପାତାଳେଶ୍ୱର କୋଉଠି? ବାତିଲି ପକଡ଼ବିଲି।
ହେଲେ ଆମେ ବର୍ତ୍ତମାନ ଯିବାରିଛି ମାନେ ନଦୀ ଦେଇକି ଯାଇ ହବନି, ନଦୀ ଦେଇକି ଯାଇ ହବ, ପାଣି ଅଛି। ଆଚ୍ଛା, ଯଦି ନଦୀ ଆର ପଟେ ଯିବେ ମାନେ ଶିଶୁଳି ଦେଲା ପରେ ଆଚ୍ଛା, ହଁ ପକଡ଼ ବୋଲି ମୁଁ ଜାଣିଛି। ହଁ ଆଚ୍ଛା ଆଚ୍ଛା, ହଉ ବହୁତ ଭଲ ଇନଫର୍ମେସନ୍ ମିଳିଲା, ମୋ ଭଳିଆ ଦୂରରେ ଥିବା ଲୋକଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହବ। ମୁଁ ଭିଡ଼ିଓ କରିଛି, ୟୁଟ୍ୟୁବରେ ପକେଇବି ଆଉ, ଦେଖିବା କଥା ନାଇଁ। ମୋତେ ଖୁସି ଲାଗିଲା, ଏତେ ଏତେ ସମୟ ପରେ ମୁଁ ଏସିକି ଆସି ଦେଖିନଥିଲି। ଯାହା ହଉ ହଉ, ଧନ୍ୟବାଦ ଆଜ୍ଞା, ଆସିଛୁ ଭାଇ। ଶିବାନନ୍ଦ ଡେପ, ଆଚ୍ଛା ହଁ, ବଳି ବିଷୟରେ କହିଲେ ବଳି ଦେବାଟା କ'ଣ ଠିକ? ବେଳେ ବେଳେ ବହୁତ ଲୋକଙ୍କର ମାନିବାର ଅଛି, ଏମିତି କିଛି କିଛି ଦେବୀ ଅଛନ୍ତି ସେମାନଙ୍କୁ ମଣିଷ ବଳି ଲାଗେ, ମାନେ ମଣିଷଙ୍କୁ ମରାଯାଏ। ମାନେ ଆମର ଯୋଉ ସମାଜ ଭିତରୁ କିଛି ଗୋଟେ ଅପଭ୍ରଂଶ ରହିଯାଇଛି, ସେତି ଭିତରୁ ଗୁଡାକ ଏଗୁଡାକ, କିନ୍ତୁ ମୁଁ ମାନେନି କେବେ। ଆମର ଯୋଉ ଯାହା ବି ଆମର ସନାତନ ହିନ୍ଦୁ ଧର୍ମରେ କୌଣସି ବଳି ପ୍ରଥା, କୋଉ ବି ଜୀବ ହତ୍ୟା ବାରଣ, କିନ୍ତୁ ଲୋକ ମାଂସ ଲୋଭରେ ତାକୁ ଖାଇକି ଏବେ କାର୍ତ୍ତିକ ମାସ କରିବନି, ଛାଡ଼ ଖାଇ ଏସବୁ ନାଁରେ ତମେ କଣ ଛାଡ଼ିଛ ଯେ ଖାଉଛ? ହଁ ସେଇ କଥା। ହଉ, ଆପଣଙ୍କର ତ ଅଭିଷେକ ଅଛି, ମୁଁ ଆପଣଙ୍କର ବେଶୀ ଟାଇମ୍ ନେବିନି, ସେ ବିରକ୍ତି ହେବେ। ହଉ ସମୟ ଅଛି, ହଉ ବହୁତ ଭଲ ଲାଗିଲା ଆଜ୍ଞା, ମୁଁ ପୁଣି ମିଶିବି ତୁମକୁ। ହଁ, ତ ଦେଖିଲେ ଆମେ ତୁର୍କାନିଗୁଡ଼ା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରକୁ ଆସିଥିଲେ, ବହୁତ ସୁନ୍ଦର ପରିବେଶ, ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ଏତେ ସମୟ ପରେ ପ୍ରଥମ ଥର ପାଇଁ ମୁଁ ଏଇ ଜାଗାକୁ ଆସିଲି, ଆଉ ବହୁତ ଭଲ ପୂଜାରୀଙ୍କ ସହିତ ଆଲୋଚନା ହେଲା। ଆଉ ମୋ ଭଳିଆ କେତେଜଣ ଯେଉଁ ଭ୍ରମ ଅଛନ୍ତି, ଆମ ହିନ୍ଦୁ ପ୍ରଥାରେ ବଳି ଦିଆଯିବାଟା ଭଲ, ବଳି ଭଲ, ବଳି ଭଲ, ସେ ଗୋଟେ ଭଲ, ମୁଁ ଭାବୁଛି ମୋ ଭଳିଆ ଅନେକ ଲୋକ ବୁଝିପାରିବେ ଏଇଟା ଆକ୍ଚୁଆଲି ପ୍ରକୃତ ବଳିର ଅର୍ଥ। ସେ କହିଲେ ମନ୍ଦିର ଭଗବାନଙ୍କୁ ତାକୁ ଛଡ଼େଇକି ଯେଉଁ ତେଜ ପୁତ୍ର ବୋଲି ଛାଡ଼ି ଦେଉଛନ୍ତି, ସେମିତି ତାକୁ ସେ ଜୀବଜନ୍ତୁ ଛାଡ଼ିଦେବେ, ଯେଉଁ ମନ୍ଦିର ପରିବେଶରେ ସେମାନେ ବୁଲିବେ, ଯାହା ସେମାନେ ରହିବେ, ସବୁ କିଏ ଆଉ ପଶିବେନି, ସେଟାକୁ ପ୍ରଥମେ ବଳି କୁହାଯାଏ। ସେ ମୋତେ ବୁଝେଇଲେ, ଆଉ ବହୁତ ଭଲ ଲାଗିଲା। ହୋପ୍ କେତେ ଜଣଙ୍କର ଯେଉଁ ଡାଉଟ୍ କ୍ଲିୟର ଡାଉଟ୍ ଥିବ, ବଳି ପ୍ରଥାରେ କୁକୁର କହୁଛି, କୁକୁଡ଼ା ଛେଳି, ଏଇଟା ଖାଲି ମଣିଷର ନିଜର ପେଟ ଭୋକ ମେଣ୍ଟେଇବା ପାଇଁ ସବୁ ବଳି ଦିଅନ୍ତି। ଆମ ହିନ୍ଦୁ ଧର୍ମରେ କୌଣସି ଦେବାଦେବୀ କହନ୍ତିନି ଜୀବ ହତ୍ୟା ଗୋଟେ ଭଲ। ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିବ, ମୋତେ ଆସି ବହୁତ ଭଲ ଲାଗିଲା, ରଖୁଛି।